ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୁବାସ, ଆପଣ ଦେଖୁଛନ୍ତି କ୍ୟାନଭାସ ଓଡ଼ିଶା। ସାଧାରଣତଃ ମାଟିରେ ଗଛ ଉଠିଥାଏ। ଯଦି କୁହାଯାଏ ଯେ ମଣିଷ ଦେହରେ ଉଠିଛି ଗଛ, କ'ଣ ଆପଣ ବିଶ୍ୱାସ କରିପାରିବେ? ଏହା ନିହାତି ଅବିଶ୍ୱାସ ଏବଂ ଚକିତ କରିଦେବା ଭଳି ଘଟଣା, କିନ୍ତୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ଏମିତି ଏକ ଘଟଣା ଏବେ ସାରା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାଟି ବାଂଲାଦେଶର 28 ବର୍ଷ ବୟସ୍କ ଯୁବକ ଆବୁଲଙ୍କର ଶରୀରରେ ହଠାତ୍ 10 ବର୍ଷ ତଳେ, ମାନେ ଯେତେବେଳେ ତାଙ୍କୁ 18 ବର୍ଷ ହୋଇଥିଲା, କିଛି ଚେର ପରି ଉଠିଥିଲା। ପରେ ସେ ଡାକ୍ତରଙ୍କୁ ଦେଖାଇଥିଲେ, ଚିକିତ୍ସା କରାଇଥିଲେ, ଭଲ ହୋଇଯାଇଥିଲା, କିନ୍ତୁ କିଛି ଦିନ ପରେ ପୁଣି ଦେହରେ ଚେର ବାହାରିଥିଲା ଏବଂ ବଢ଼ିବାକୁ ଲାଗିଥିଲା। କ୍ରମଶଃ ଏହା ଛୋଟ ଛୋଟ ଗଛ ଭଳି ଦେଖାଯାଉଥିଲା। ଘରେ ସମସ୍ତ ଲୋକେ ଚକିତ ହୋଇଯାଇଥିଲେ। ବାରମ୍ବାର ଅପରେସନ୍ କରାଯାଇଥିଲେ ମଧ୍ୟ ଏହା ଭଲ ହେଉନଥିଲା, ଗଛ ଉଠିବା ଲାଗି ରହୁଥିଲା। ଡକ୍ଟର ବିଶେଷଜ୍ଞ ଏହାର କାରଣ ଖୋଜି ପାଉନାହାନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା ଏକ ବିରଳ ରୋଗ, ଯାହାର କି କାରଣ ବର୍ତ୍ତମାନ ଜଣାପଡ଼ୁନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ ଯାହାର କାରଣ ବର୍ତ୍ତମାନ ଜଣାପଡ଼ୁନାହିଁ। ଯୁବକଙ୍କ ସମସ୍ତ ଅପରେସନ୍ ଖର୍ଚ୍ଚ ବର୍ତ୍ତମାନ ସରକାର ବହନ କରିବା ସହିତ ଏହାର ନିରାକରଣ ବିଷୟରେ ଡକ୍ଟରମାନେ ଗବେଷଣା ଜାରି ରଖିଛନ୍ତି। ଯୁବକଙ୍କୁ ବର୍ତ୍ତମାନ ଟ୍ରି ମ୍ୟାନ୍ ବା ଗଛ ମଣିଷ ଭାବରେ ସବୁଆଡ଼େ ଚର୍ଚ୍ଚିତ ହେଉଛନ୍ତି। ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।